ଯୁଦ୍ଧର କରୁଣ ପରିଣତି। ଯୁଦ୍ଧ ପରେ ବ୍ରିଟେନରେ ଖାଦ୍ୟ ସଙ୍କଟ। ଓଳିଏ ଖାଇଲେ ଦିଓଳି ଉପାସ ରହୁଛନ୍ତି ବ୍ରିଟେନବାସୀ। ଖାଦ୍ୟ ଯୋଗାଣ ପାଇଁ ଫୁଡ୍ ବ୍ୟାଙ୍କ ସାହା। ଜାରି ରହିଛି ରୁଷ ୟୁକ୍ରେନ ଯୁଦ୍ଧ। ଏହାରି ଭିତରେ କିଏ ଘର ହଜାଇଛି ତ କିଏ ପରିବାର ତ କିଏ ସର୍ବସ୍ୱ। ପୁରା ସହର ଛାରଖାର ହୋଇପଡ଼ିଛି। ଯୁଦ୍ଧର ପରିଣତି ସର୍ବନାଶ ଭଳି ଏବେ ବ୍ରିଟେନରେ ଆଉ ଲୋକଙ୍କୁ ଖାଇବାକୁ ମିଳୁନି। ବ୍ରିଟେନରେ ପ୍ରତି 10ରୁ 3 ପରିବାର ଖାଦ୍ୟ ସାମଗ୍ରୀ ଦର ଅହେତୁକ ଭାବେ ବଢ଼ିବା କାରଣରୁ ଦିନକୁ ଗୋଟିଏ ଥର ଖାଇବା ଛାଡ଼ି ଦେଉଛନ୍ତି। ୟୁକ୍ରେନରେ ଲମ୍ବା ଯୁଦ୍ଧ ଯୋଗୁଁ ୟୁରୋପରେ ଶକ୍ତି ସଙ୍କଟ ଦେଖାଦେବାରୁ ଅର୍ଥବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପଡ଼ିଛି। ନଅ ମାସ ଧରି ଲାଗି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ୟୁରୋପରେ ସାଂଘାତିକ ପ୍ରଭାବ ପକାଉଛି। ବ୍ରିଟେନରେ ଏହା ଯୋଗୁଁ ଖାଦ୍ୟ ସଙ୍କଟ ବଢ଼ିଛି। ଏଭଳି ପରିସ୍ଥିତିରେ ସିଙ୍ଗଲ ପ୍ୟାରେଣ୍ଟସ୍ ପକ୍ଷେ ଖାଦ୍ୟ ଜୁଟାଇବା ମୁସ୍କିଲ ହୋଇପଡ଼ିଛି। ଏହା ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବାରେ ଲାଗିଛି। ଲିକା କ୍ୱାର୍କ ନାମ୍ନୀ ଜଣେ ମହିଳାଙ୍କ କହିବା ଅନୁଯାୟୀ ଖାଦ୍ୟ ସାମଗ୍ରୀ ଦର ବଢ଼ିବା କାରଣରୁ ସେ ଭୋକିଲା ରହିବାକୁ ବାଧ୍ୟ ହେଉଛନ୍ତି। ସ୍କୁଲରୁ ପିଲାମାନଙ୍କ ଫେରିବା ବାଟକୁ ସେ ଅପେକ୍ଷା କରୁଛନ୍ତି। ପିଲାମାନେ ଖାଇବା ପରେ ଥାଳିରେ ଯାହା ବଳୁଛି ତାହାକୁ ଖାଇ ସେ ବଞ୍ଚୁଛନ୍ତି। କିଛି ଦିନ ହେବ ଏହି ସମସ୍ୟା ଜାରି ରହିଛି। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 40 ଲକ୍ଷ ପିଲା ଉପଯୁକ୍ତ ଖାଦ୍ୟରୁ ବଞ୍ଚିତ ଥିବା ଫୁଡ୍ ଫାଉଣ୍ଡେସନ ରିପୋର୍ଟରୁ ଜଣାପଡ଼ିଛି। ଖାଦ୍ୟ ସାମଗ୍ରୀ ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିବାରୁ ବ୍ରିଟେନର ଲୋକମାନେ ଫୁଡ୍ ବ୍ୟାଙ୍କ ଉପରେ ନିର୍ଭର କରୁଛନ୍ତି। ଏପର୍ଯ୍ୟନ୍ତ 3,20,000 ଲୋକ ଖାଦ୍ୟ ପାଇଁ ଫୁଡ୍ ବ୍ୟାଙ୍କ ଯାଇଥିବା ଜଣାପଡ଼ିଛି। ଟ୍ରସଲ ଟ୍ରଷ୍ଟ ନାମକ ଏକ ସଂସ୍ଥା ଦ୍ୱାରା ହୋଇଥିବା ଅଧ୍ୟୟନ ଅନୁସାରେ ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 13 ଲକ୍ଷ ଲୋକଙ୍କୁ ଆପାତକାଳୀନ ଖାଦ୍ୟ ପାର୍ସଲ ବଣ୍ଟନ କରାଯାଇଛି। ଏହାସହ ଆସନ୍ତା ସପ୍ତାହରେ ଟ୍ରଷ୍ଟ ଆହୁରି ଅଧିକ ପାର୍ସଲ ବାଣ୍ଟିବାକୁ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।